କଦଳୀ ପଟୁକା, ନାଲି କନା, ପୁଷ୍ପ, ତୁଳସୀ, ଦୁର୍ବା, ମାଧବୀ ଲତା ଏଇ 11ଟି ଉପାଦାନକୁ ନେଇ ଯେଉଁ ଡାହିଆ ଆପଣମାନେ ମହାପ୍ରଭୁଙ୍କ ଶ୍ରୀ ଶିରରେ ମସ୍ତକରେ ଶୋଭାୟମାନ ହେବାର ଦେଖୁଛନ୍ତି ସେ ଡାହିଆରେ ମଧ୍ୟ 11ଟି ଉପାଦାନ ରହିଛି। ଆଜି ଦୁବଘାସ ପ୍ରଭୁଙ୍କର ଶିରୋଦେଶରେ ବିମଣ୍ଡିତ ହୋଇଥିବା ଟାହିଆର ଚୂଳରେ ଆମେମାନେ ଲକ୍ଷ୍ୟ କରୁଛୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୁବ ଘାସକୁ ମୁଣ୍ଡରେ ଧରି ମୃଦୁମନ୍ଦ ଗତିରେ ଆସୁଛନ୍ତି, ପଲାଶି ଆସୁଛନ୍ତି ନୀଳାଦ୍ରିର କଳା ସିଂହ। ଯେତେବେଳେ ଘାସ ହୁଏ ଆପଣମାନେ ସମସ୍ତେ ଜାଣନ୍ତି ଅକ୍ଷୟ ତୃତୀୟା ତିଥିରେ ଆମେ ମଞ୍ଜି ବା ବିହନ ବୁଣିବା ପୂର୍ବରୁ ଜମିକି ଓଡ଼ କରିଦେଉ, ସବୁ ପ୍ରକାର ଘାସକୁ କାଢ଼ି ପକାଉ, ତାକୁ ଦରକାର ପଡ଼ିଲେ ପୋଡ଼ି ପକାଉ। ଏବଂ ଏପରି ହୁଏ ଯେତେବେଳେ ଜମି ହଳ କରାଯାଏ ସେତେବେଳେ ସେ ହଳ କରୁଥିବା ଲୋକ ଏବଂ ସେ ବଳଦମାନଙ୍କର ପଦାଘାତ ଖାଇ ସେ ସବୁ ଘାସ ଗୁଡ଼ାକ ନଷ୍ଟ ଭ୍ରଷ୍ଟ ହେଇଯାଏ। ଘାସ ଜୀବନ ଭିତରେ ବାରମ୍ବାର ବାଧାପ୍ରାପ୍ତ ହେଲା ପରେ ବି ମହାପ୍ରଭୁଙ୍କର କୃପା ପ୍ରସାଦକୁ କୃପା କଣିକାକୁ ଆଶ୍ରା କରି ମେଘ ଉଦୟ ହେବ, ବର୍ଷା ହେବ, ବର୍ଷାର ଜଳଧାରା ଏ ଭୂମିଗତ ହେବ ଏବଂ ସେଇ ଭୂମିର ଜଳରେ ଆର୍ଦ୍ର ହେଇ ଭୂମିରୁ ପୁଣି ଏ ଘାସ ନିଜକୁ ପ୍ରସ୍ତୁତ କରିବ। ବାରମ୍ବାର ଆଘାତ ପାଇ ମଧ୍ୟ ଯିଏ ଆତ୍ମବିଶ୍ୱାସ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବକୁ ରକ୍ଷା କରେ ପ୍ରଭୁ ତାକୁ ବାରମ୍ବାର ବାରମ୍ବାର ଉଦ୍ଧାର କରନ୍ତି। ଏପଟେ ତୁଳସୀ ମାଳା ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ମସ୍ତକରେ, ପ୍ରଭୁଙ୍କର ଅଙ୍ଗରେ, ପ୍ରଭୁଙ୍କର ପାଦରେ ଆପଣ ଯେଉଁଠି ଦେଖିବେ ତୁଳସୀର ଆସ୍ତର। ତୁଳସୀ ହରିସଙ୍ଗ କାମନା କରୁଥିବାରୁ ଅହର, ମହାପ୍ରଭୁ ମଧ୍ୟ କାହା କାମ କୁମ୍ଭ ନପୁରିଛି ତୁମ୍ଭ ଅହେତୁକ ଅନୁଗ୍ରହେ। ହେ ମହାପ୍ରଭୁ ଏଇ ଅହେତୁକ ଅନୁଗ୍ରହରେ ତୁଳସୀର କାମନାକୁ ପୂର୍ଣ୍ଣ କରି ପ୍ରଭୁ ତାଙ୍କୁ ଅଙ୍ଗ ସଙ୍ଗିନୀ କରିଛନ୍ତି। ଏବଂ ତାହିଆ ପଛ ପାଖରେ ଆପଣ ଖଣ୍ଡିଏ କାଠ ଖଣ୍ଡକୁ ଦେଖୁଛନ୍ତି ଯେଉଁଥିରେ ମହାପ୍ରଭୁ ନିବଦ୍ଧ ହୋଇଛନ୍ତି, ସଂଶ୍ଲିଷ୍ଟ ହୋଇଛନ୍ତି। ବକୁଳ ବନ ଭିତରୁ ବଉଳ କାଠ ଏମାର ମଠର ଶଗଡ଼ିରେ ଶ୍ରୀକ୍ଷେତ୍ରକୁ ଆସେ ଏବଂ ସେଇଥିରୁ ପ୍ରସ୍ତୁତ ହୁଅନ୍ତି ସେନାପଟା ଆଉ ବାହୁଟ। ଆପଣମାନେ ସମସ୍ତେ ଜାଣନ୍ତି ଯେଉଁଦିନ ମହାପ୍ରଭୁଙ୍କର ତ୍ରୟୋଦଶୀ, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ହୁଏ ସେଇଦିନ ଦଇତା ପ୍ରବେଶ ହୁଅନ୍ତି। ଦଇତା ସେବକମାନେ ଗୋଟିଏ ମାସ ପର୍ଯ୍ୟନ୍ତ ଗୋଷ୍ଠୀ ସେବା ପ୍ରଦାନ କରିବାର ବିଧି ଥିବାରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଇତା ସେବା ଆରମ୍ଭ ହୁଏ। ଏବଂ ସେଇ ତ୍ରୟୋଦଶୀ ଦଇତାମାନେ ମନ୍ଦିର ପ୍ରବେଶ କଲା ପରେ ପ୍ରଭୁଙ୍କର ପ୍ରଥମ କାର୍ଯ୍ୟ ହେଉଛି ବାହୁଟ ବା ବାହୁତ୍ର ସେ ପ୍ରସ୍ତୁତ ତାକୁ ଲଗାନ୍ତି ତାଙ୍କ ହାତରେ। ପ୍ରଭୁଙ୍କୁ ଆଗରେ ପାଟ ଡୋର ଏବଂ ଆଗରେ ପଛକୁ ପାଟ ଡୋର ପ୍ରଭୁ ମୃଦୁମନ୍ଦ ଗତିରେ ମାଡ଼ି ଆସୁଛନ୍ତି ଏବଂ ଏଇ ସ୍ନାନ ବେଦିକି ଆରୋହଣ କରିବେ। ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରମ୍ ଇନ୍ଦିରା ମନ୍ଦିରମ୍ ଜୟ ଜଗନ୍ନାଥ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଏ ପବିତ୍ର ଲଗ୍ନରେ, ସ୍ନାନ ପୂର୍ଣ୍ଣିମାର ଏ ପବିତ୍ର ଅବସରରେ ଆପଣମାନଙ୍କୁ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ପହଣ୍ଡି ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ, ଏଇ ତ ଆରମ୍ଭ ହେଲା। ଆପଣମାନେ ଜାଣନ୍ତି ଯେ ମହାପ୍ରଭୁ ଯେତେବେଳେ ବିଭିନ୍ନ ସମୟରେ ବର୍ତ୍ତମାନ ପହଣ୍ଡିରେ ଆସିବେ ଏବଂ ସେ ପହଣ୍ଡିର ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରି ଭକ୍ତ ଭିତରେ ଏକ ଭାକ୍ତିକ ଉଦ୍ବେଳନ ସୃଷ୍ଟି ହେବ। ପାଟ ଡୋରିରେ ଯେଉଁ ସେବାୟତମାନେ, ଯେଉଁ ଦୈତାମାନଙ୍କର କଥା ଆପଣମାନଙ୍କୁ ପୂର୍ବରୁ କୁହାଯାଉଥିଲା ଏବଂ ବିଶେଷ ଭାବରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଯେଉଁମାନଙ୍କର ପ୍ରବେଶ ହୁଏ ଶ୍ରୀମନ୍ଦିର ଭିତରେ ଆଉ ମହାପ୍ରଭୁଙ୍କ ନିକଟରେ, ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବିଶେଷ ଭାବରେ ଅଧିକୃତ ନର ଏବଂ ନାରାୟଣ ଭିତରେ ଯେଉଁ ଅଭିନ୍ନ ତତ୍ତ୍ୱକୁ ମହାପ୍ରଭୁ ଆଜି ପ୍ରକାଶ କରୁଛନ୍ତି ଏବଂ ମହାପ୍ରଭୁ ଜଗତବାସୀଙ୍କୁ ଏହି କଥା କହିବାକୁ ଚାହାନ୍ତି ଯେ ଭକ୍ତ ବିନୋଦ ଲୀଳା ମୁଁ କରେ ଆଉ ଭକ୍ତାଧୀନ ଲୀଳା ମୁଁ କରେ, ଭକ୍ତମାନଙ୍କର
ସେଇ ବିଶେଷ ଭାବରେ ସ୍କନ୍ଦ ମଣ୍ଡିତ ହୋଇ ଭକ୍ତମାନଙ୍କର ସହଯୋଗରେ ସେମାନଙ୍କର ସହାୟତାରେ ମୁଁ ଚଳମାନ ହୁଏ। କହଣ୍ଡି ବିଜୟ ପାହୁଣ୍ଡ ଛାଡ଼ି ଭଙ୍ଗିମା ଭୂଷଣ ଟାହିଆ ଝଳି ଢଳି ଚାଲିବାରେ ଭେଳି କି ଭେଳି ଚାରୁ ଚନ୍ଦ୍ରିକା ଚୂଡ଼ାରେ ଦୋହଲି ମନୁ ନାହିଁ ଭୁଲି ବାଳ ଗୋପାଳ ରାସ ଗୋପ ବାଳି ମନୁ ନାହିଁ ଭୁଲି ସେ ଗୋପ ବାଳି। ଚାରୁ ଚନ୍ଦ୍ରିକା ଚୂଡ଼ାରେ ମହାପ୍ରଭୁ ନିଜେ ଯେତେବେଳେ କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଯେତେବେଳେ ସେଇ ଭକ୍ତାଧୀନ ଲୀଳା କରୁଥିଲେ, ଗୋପୀମାନଙ୍କର ସଂସର୍ପ ପାଉଥିଲେ, ସଂସର୍ଗ ପାଉଥିଲେ ଏବଂ ରାସେଶ୍ୱରୀଙ୍କ ସଂସର୍ଗ ସେ ପାଉଥିଲେ, ତାରି ଭିତରେ ଯେଉଁ ସୁନ୍ଦର ରାସର ସେ ରଚନା କରୁଥିଲେ, ଆଜି ତାହା ମଧ୍ୟ ଆମ ସମସ୍ତଙ୍କର ସ୍ମରଣ ଅଛି। ଆଉ ଏ ମହାପ୍ରଭୁଙ୍କର ଏଇ ପହଣ୍ଡି ଯାତ୍ରା ତାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି। ଏହି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଯାହା ହେଉଛି ପ୍ରତ୍ୟକ୍ଷ ଲୀଳା ଏବଂ ମହାପ୍ରଭୁଙ୍କର ବିଶେଷ ଭାବରେ ଏହି ପ୍ରତ୍ୟକ୍ଷ ଦର୍ଶନ ମହାପ୍ରଭୁ ଶ୍ରୀ ବିଗ୍ରହମାନେ ନିଜେ ତାଙ୍କର ଏ ଲୀଳାର ସଂସାଧନ କରନ୍ତି। ସ୍ୱୟଂ ଲୀଳା କରୁଥିବାରୁ ସେ ସ୍ୱୟଂ ଲୀଳାକୁ ସନ୍ଦର୍ଶନ କରି ଆମେ କୃତାର୍ଥ ହେବା ପାଇଁ, ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ, ଭକ୍ତମାନଙ୍କୁ କରୁଣାରେ ସ୍ନାତ କରିବା ପାଇଁ, କରୁଣାରେ ଆର୍ଦ୍ର କରିବା ପାଇଁ ଚେତନାକୁ ମହାପ୍ରଭୁଙ୍କର ଏ ଗ୍ରୀଷ୍ମର ଏ ସୁନ୍ଦର ଯାତ୍ରା ଆଜି ନିଜେ ମହାପ୍ରଭୁ ସହ ଶିରସ୍କ ସ୍ନାନ କରିବେ। ଆଉ ସେ କରୁଣାରେ ହୃଦୟକୁ ମଧ୍ୟ ସ୍ନାନ କରିବେ। କରୁଣାରେ ହୃଦୟ ହେବ ସ୍ନାତ, କରୁଣାରେ ହୃଦୟ ହେବ କୃପାରେ ହୃଦୟ ହେବ ଆର୍ଦ୍ର, ଏହି ଚେତନାକୁ ଆଜି ଆମେ ଅନୁଭବ କରୁଛେ। ଦେଖୁଛନ୍ତି ଅପଶ୍ରୟମାଣ ସ୍ଥିତି ସେଇ ଟାହିଆର, ଟାହିଆଟି ଯେତେବେଳେ ନିଆଯାଉଛି ସେଇ ଭକ୍ତମାନେ ତାକୁ ସାଇତି ରଖିବେ ଏବଂ ମହାପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିଥିବା ପ୍ରତିଟି ଦ୍ରବ୍ୟ ଏହି ଜାତି ପାଇଁ, ଏହି ଜାତିର ପ୍ରତିଟି ମଣିଷ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ତାହା ହେଉଛି ସଞ୍ଚୟ କରିବାର, ତାହା ହେଉଛି ବିଶେଷ ଭାବରେ ସୁରକ୍ଷିତ କରି ରଖିବାର ସେ କୃପା ଏବଂ କରୁଣାର କୈବଲ୍ୟ ବୋଲି ବିବେଚନା କରାଯାଏ।